ସାଙ୍ଗସାଥି ମାନେ ତ ବହୁତ ସପୋର୍ଟ କରୁଥିଲେ, ବହୁତ ଉତ୍ସାହିତ କରୁଥିଲେ, ଶିକ୍ଷକ ମାନେ ବି ବହୁତ ହେଲ୍ପ କରୁଥିଲେ, ପ୍ୟାରେଣ୍ଟସ୍ ବି ବହୁତ ପ୍ରେରଣା ଦେଇଥିଲେ। ଚାଷୀ ଘରର ଝିଅ ଏବଂ ସରକାରୀ ସ୍କୁଲରେ ପାଠପଢ଼ା, ଆମେ କହୁଛୁ ଚଳିତ ମେଟ୍ରିକ୍ ପରୀକ୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଟପର ହୋଇଥିବା ଛାତ୍ରୀ କୁନ୍ତି ସାହୁଙ୍କ କଥା। ଉପାନ୍ତ ଅମରପାଲି ହାଇସ୍କୁଲରେ ପାଠ ପଢ଼ି ଆଜି ବ୍ଲକ ଟପର ହୋଇଛନ୍ତି ଏବଂ ସଫଳତା ହାସଲ କରିଛନ୍ତି। କ'ଣ ରହିଥିଲା ତାଙ୍କର ପାଠପଢ଼ା, କେମିତି ପରିଶ୍ରମ କରିଥିଲେ ଏବଂ କେମିତି ସଫଳତା ପାଇଲେ, ସେ ବିଷୟରେ ଅଧିକ ଆଲୋଚନା କରିବା। ଧରିତ୍ରୀ ଲାଇଭକୁ ପ୍ରଥମେ ସ୍ୱାଗତ। କେତେ ଏଇ ସଫଳତାରେ କେତେ ଖୁସି ଅଛ? ବହୁତ ବହୁତ ଖୁସି ଅଛି। ଦୈନିକ କେତେ ଘଣ୍ଟା ପାଠ ପଢ଼ୁଥିଲ ଏବଂ କେମିତି ପାଠପଢ଼ା ଥିଲା? ଦିନକୁ 10-12 ଘଣ୍ଟା ପାଠ ପଢ଼ୁଥିଲି, ଯେଉଁଟା ବି ବୁଝି ନପାରୁଥିଲୁ ଟିଚରକୁ ପଚାରୁଥିଲୁ, ଟିଚର ଡାଉଟ କ୍ଲିୟର କରିଦେଉଥିଲେ। ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲ ଏବଂ ସ୍କୁଲର ପରିବେଶ କେମିତି ଥିଲା ଏବଂ ସ୍କୁଲର ଟିଚର ମାନେ କେମିତି ସହଯୋଗ କରୁଥିଲେ? 5T ଯୋଗୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ପରିବେଶ ପ୍ରାଇଭେଟ ସ୍କୁଲର ପରିବେଶ ଭଳିଆ ହୋଇଗଲା, ଆଉ କମ୍ପ୍ୟୁଟର, ସାଇନ୍ସ ଲ୍ୟାବ, ଲାଇବ୍ରେରୀ ସବୁଥିର ବ୍ୟବସ୍ଥା ଥିଲା, ଟିଚର୍ସ ମାନେ ବି ବହୁତ ହେଲ୍ପ କରିଥିଲେ। ଆଉ କେତେ ସାଙ୍ଗସାଥିମାନଙ୍କ ସପୋର୍ଟ କେମିତି ଥିଲା, ପରିବାର ଲୋକଙ୍କ ସପୋର୍ଟ କେମିତି ଥିଲା? ସାଙ୍ଗସାଥିମାନେ ତ ବହୁତ ସପୋର୍ଟ କରୁଥିଲେ, ବହୁତ ଉତ୍ସାହିତ କରୁଥିଲେ, ଶିକ୍ଷକମାନେ ବି ବହୁତ ହେଲ୍ପ କରୁଥିଲେ, ପ୍ୟାରେଣ୍ଟସ୍ ବି ବହୁତ ପ୍ରେରଣା ଦେଇଥିଲେ। ବାପା କ'ଣ କରନ୍ତି, ମାଆ କ'ଣ କରନ୍ତି ଏବଂ ପରିବାର ଲୋକମାନଙ୍କର ସପୋର୍ଟ କେମିତି ଥିଲା? ବାପା କୃଷକ, ମାଆ ହାଉସ୍ ୱାଇଫ୍, ପରିବାର ବାଲେ ସମସ୍ତେ ସବୁବେଳେ ପଢ଼ିବା ପାଇଁ ମୋତେ ଉତ୍ସାହିତ କରିଛନ୍ତି। A1 ସଫଳତା ହାସଲ କରିଛନ୍ତି, 540 ମାର୍କ ରଖିଛନ୍ତି। ଏ ସଫଳତାରେ ନିଜ ପଡ଼ୋଶୀ ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ ଏବଂ ସାଙ୍ଗସାଥି ହୁଅନ୍ତୁ କେତେ ଉତ୍ସାହିତ ଅଛନ୍ତି? ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛନ୍ତି ମୋ ସଫଳତାକୁ ନେଇ। ନୂଆ ପିଢ଼ି ଯେଉଁମାନେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତୁମ ତଳ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବ? କଠିନ ଅଧ୍ୟବସାୟ ଦ୍ୱାରା ସଫଳତା ମିଳିବ। ଆଉ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି? OS ହେବା ପାଇଁ। ଆଉ ଶେଷ ପ୍ରଶ୍ନ ମୋର ରହିବ ଯେ ଯେମିତି ଭାବରେ ଗୋଟେ ପ୍ରାୟ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲି, ପରିବାର ଚାଷୀ ପରିବାର ଥିଲା, ଗୋଟେ ଗରିବ ପରିବାରରୁ ବିଲଙ୍ଗ କରୁଛନ୍ତି, ତ କେମିତି ସର୍ବମୋଟ ପାଠପଢ଼ା ଶିକ୍ଷକମାନଙ୍କର ହେଲା, ସାଙ୍ଗସାଥିମାନଙ୍କର ହେଲା, ଯେତେବେଳେ ପାଠ ପଢ଼ୁଥିଲା ସ୍କୁଲରେ ତାଙ୍କର ଆଲୋଚନା କେମିତି ହୋଇଥିଲା ସାଙ୍ଗସାଥିମାନଙ୍କର ବିଷୟରେ? ସାଙ୍ଗସାଥିମାନଙ୍କ ବିଷୟରେ ଆଲୋଚନା ବହୁତ ଭଲ ଥିଲା, ଏକ୍ସଟ୍ରା ଟାଇମ୍ରେ ଆମେ ପଢ଼ା ବିଷୟରେ ବି ଡିସ୍କସ୍ କରୁଥିଲୁ, ଆଉ ବାପା ଯେତେ କୃଷକ ହେଲେ ବି ଚେଷ୍ଟା ବହୁତ ପରିଶ୍ରମ କରିକି ମୋତେ ସବୁ ଆବଶ୍ୟକତା ପୂରଣ କରିଥିଲେ। ମୋ ସହିତ ଅଛନ୍ତି ସ୍କୁଲର ଶିକ୍ଷକ ଅଛନ୍ତି, ସାର୍ କ'ଣ କହିବେ? କୁନ୍ତି ସାହୁ ଜଣେ ମେଧାବୀ ଛାତ୍ରୀ ଥିଲେ ଏବଂ କେମିତି ପରିଶ୍ରମ କରୁଥିଲେ ଏବଂ ଆପଣମାନେ କେମିତି ତାଙ୍କୁ ସହଯୋଗ କରୁଥିଲେ? ସେ ଡେଭଲପ୍ କରିବାରେ ତ ମୁଖ୍ୟ କଥା ଆମ ଟିଚର୍ ଷ୍ଟାଫ୍ ବି ବହୁତ ଅଧ୍ୟବସାୟ ଜାରି ରଖିଛନ୍, ଆଉ ପ୍ରଧାନ ଶିକ୍ଷକ ଆମର ସବୁବେଳେ ଷ୍ଟୁଡେଣ୍ଟମାନଙ୍କର କେମିତିକି ଡେଭଲପ୍ ହେବା ସେ ସବୁବେଳେ ଚେଷ୍ଟା କରସନ୍, ଆର୍ ଆମକୁ ଡାକିକିରି ସବୁବେଳେ କେମିତିକିରି A1 ପାଇବେ, କେମିତିକିରି ଆମର ଷ୍ଟୁଡେଣ୍ଟମାନେ କେମିତିକିରି ସ୍କୁଲରୁ କେମିତି ନାଁ ରଖମା, ଏଇଟା ସବୁବେଳେ ଆମକୁ ପ୍ରେରଣା ଦେଇଥାନ୍ତି। ଆଉ ମୁଖ୍ୟ କଥା ହେଉଛି ଏଇଟା ଗୋଟେ ଟିମ୍ ୱାର୍କ ଆଏ, ଏଇଟା ହେଡ଼ମାଷ୍ଟର, ଷ୍ଟୁଡେଣ୍ଟ, ଟିଚର ସମସ୍ତେ ପରିବେଶ ଏ ସବୁକେ ନେଇକିରି ଗୋଟେ ଷ୍ଟୁଡେଣ୍ଟର ଡେଭଲପ୍ ହେଇଥିସି। ଆର୍ ଏଇ ଷ୍ଟୁଡେଣ୍ଟଟା ମୁଖ୍ୟତଃ ତାର ଡେଭଲପମେଣ୍ଟ ହେବା ବୋଲିକି ଆମେ ଆଗରୁ ଆଶା କରୁଥିଲୁ, ଆର୍ ଗୋଟେ ଷ୍ଟୁଡେଣ୍ଟ ନିହାତି ଗୋଟେ କାଣା ଗୋଟେ ହେବା ବୋଲିକି ଆମେ ଚିନ୍ତା କରୁଥିଲୁ, ଆର୍ ଆଜି ସେଇଟା ଆମେ ପହଞ୍ଚି ଯାଇଛୁ ସେ ଜାଗାରେ, ଆଉ ଏତାର୍ ଲାଗି ଆମେ ବହୁତ ଗର୍ବିତ ଅଛୁଁ। ଟିଚର ଷ୍ଟାଫ, ହାଇସ୍କୁଲର ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ ଏଥିର୍ଲାଗି, ଆର୍ ଇତାର ଗୋଟେ ମେନ୍ ହେଲା ପଙ୍କଚୁଆଲିଟି ଗୁଣ ଗୋଟେ, ଆର୍ ଅଧ୍ୟବସାୟ ବହୁତ ଜାରି ରଖ୍ସି, ସବୁବେଳେ ଆମ ଟିଚରମାନଙ୍କୁ ବାରମ୍ବାର ପ୍ରଶ୍ନ ପଚାରିକିରି ସେ ତାର କାମ ହାସଲ କରସି, ସେ ଡାଉଟ କ୍ଲିୟର କରସି, ଏଇଟା ହେଲା ତାର ମୁଖ୍ୟ କଥା। ସାର୍ କୁନ୍ତି ସାହୁ ଜଣେ ମେଧାବୀ ଛାତ୍ରୀ ବୋଲି ଆମ ପାଖରେ ଯାହା ତଥ୍ୟ ଅଛି, ତ ବିଶେଷ କରି କୁନ୍ତି ସାହୁଙ୍କ କ'ଣ ଏକ୍ସଟ୍ରା ଆକ୍ଟିଭିଟି ରହିଛି ଯେଉଁମାନେ ଯାହା ଆପଣଙ୍କ ସ୍କୁଲ ପାଇଁ ଗୋଟେ ପ୍ରତିଷ୍ଠା ମାନେ ପରିଚୟ ଦେଇଛି? ଏକ୍ସଟ୍ରା ଆକ୍ଟିଭିଟି ତ ଇଏ ସାଇନ୍ସ ସେମିନାରରେ ଡିଷ୍ଟ୍ରିକ୍ଟରେ ଫାଷ୍ଟ ହୋଇଥିଲା, ଆଉ ସେତେବେଳେ ମୁଁ ଭୁବନେଶ୍ୱର ଗଲା ନେଇଥିଲି, ସେଇଠାରୁ କଟି ଯାଇଥିଲୁ ଦୁର୍ଭାଗ୍ୟବଶତଃ, ନହେଲେ କାଲକାଟା ଯାଇଥାନ୍ତୁ। ଆଉ ସାଇନ୍ସ ସେମିନାର କ'ଣ, ସାଇନ୍ସ କୁଇଜ୍, ସାଇନ୍ସର ମ୍ୟାଥମେଟିକ୍ସର ଯେତେ କମ୍ପିଟିସନ୍ ଇଏ ସଫଳତା ହାସଲ କରିଛି ଆମ ସ୍କୁଲରୁ, ଆଉ ସେଥିଲାଗି ମୁଁ ସାଇନ୍ସ ଟିଚର ହିସାବରେ ମ୍ୟାଥମେଟିକ୍ସ ଟିଚର ହିସାବରେ ବହୁତ ଗର୍ବିତ ହେଇତାର ଲାଗି, ଆଉ ମୁଁ ଆଜି ବହୁତ ଖୁସି ଅଛେ। ତ ସାର୍ ଆପଣ କ'ଣ କହିବେ ଯେ ଆପଣ ଉପାନ୍ତ ଅମରପାଲି ହାଇସ୍କୁଲ ଅନେକ ସଫଳତା ହାସଲ କରିଥାଏ, ଯେଉଁ ସଫଳତା ଯେ କୁନ୍ତି ସାହୁ ହାସଲ କରିଛି, ପୂର୍ବରୁ ଏମିତି ସଫଳତା ପାଇଥିଲେ ନା ନାହିଁ? ହଁ, ଆମର ସ୍କୁଲର ଅନ୍ୟ ବର୍ଷ ବି ବହୁତ ବଢ଼ିଆ ରେଜଲ୍ଟ ହେସି, ଆଗରୁ ବି 4 ଆମର A1 ସକ୍ସେସ୍ ହେଇଛନ୍, ଆଉ କୁନ୍ତି ବି ଏଥର ଆମକୁ ମାନେ A1 ହେଇକିରି ଆମର ସ୍କୁଲର ନାଁ ରଖିଛି ଏବଂ ବ୍ଲକର ଏବଂ ସବ୍ ଡିଭିଜନରେ ବି ନାଁ ତା'ର ଅଛି। ସାର୍ ଯେତେବେଳେ ଘରୋଇ ସ୍କୁଲର ପାଖାପାଖି ସୁବର୍ଣ୍ଣପୁର ଜିଲ୍ଲାରେ 25 ଜଣ ଛାତ୍ରଛାତ୍ରୀ A1 ହାସଲ କରିଛନ୍ତି ଏବଂ ଅମରପାଲି ହାଇସ୍କୁଲ ଗୋଟେ ସରକାରୀ ସ୍କୁଲ ହେଲେ ମଧ୍ୟ ଆଜି A1 ହାସଲ କରି ବ୍ଲକ୍ ଟପର୍ ହେଇଛି, ତ ଆପଣମାନେ କେମିତି ତାଙ୍କୁ ଗାଇଡ଼ କରୁଥିଲେ ଏବଂ ତାକୁ କ'ଣ କେମିତି ଦେଖୁଥିଲେ? ଆମେ ପ୍ରପର୍ ଗାଇଡ଼ାନ୍ସରେ ଆମର ସେ ରହିଥିଲା,
ଆଉ ତାର ସବୁ ଡାଉଟ୍ କ୍ଲିୟର୍ ଲାଗି ଆମେ ସତଚେଷ୍ଟା ଥିଲୁ ସବୁ ଟିଚର୍ ଇଭିନ୍ ପ୍ରଧାନ ଶିକ୍ଷକ ବି ଆମକୁ ସବୁବେଳେ ଉତ୍ସାହିତ କରସନ୍ ଯେ ସବୁ ପିଲାର ତାମାନେ ଡାଉଟ୍ କ୍ଲିୟର୍ ଲାଗି ଏକ୍ସଟ୍ରା କ୍ଲାସ୍ ମାନେ ବି ସବୁ ନିଆ ହେଉଥିଲା ଏବେ ସବୁ ସାଇନ୍ସ ଲାବ୍ ଫାବ୍ରେ ପିଲାମାନଙ୍କର ଟିକେ ଡେଭଲପମେଣ୍ଟ ଆସିଯାଇଛି ଯାହା ବି ହେଉ ବହୁତ ଧନ୍ୟବାଦ ସାର୍ ଆପଣ କହିବେ ଯେ ଆଜି କୁନ୍ତି ସାହୁର ସଫଳତାରେ ଶିକ୍ଷକମାନେ କେତେ ଖୁସି ଅଛନ୍ତି ଶିକ୍ଷକମାନେ ତ ନିଶ୍ଚିତ ଭାବରେ ଖୁସି ଅଛୁ ଯେତିକି ବି ଆଶା କରାହେଉଥିଲା ଆଉ ଅଧିକା ଟିକେ ବି ରହିପାରିଥାନ୍ତା ତ କୌଣସି କାରଣବଶତଃ ସେ 90% ବା ରଖିଛେ ଆଉ ଯେତେବେଳେ ସେ ବି ପ୍ରଥମେ ସ୍କୁଲକୁ ଆସିଲା 9 କ୍ଲାସ୍ରେ ଆସିଲା ଆମେ ସେତିକିବେଳେ ଜାଣିଥିଲୁ ଯେ ନିଶ୍ଚିତ ଭାବରେ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଆଉ ନିଶ୍ଚିତ ଭାବରେ ସ୍କୁଲର ନାଁ ରଖିବ ବୋଲିକି ଶୁଣୁଥିଲେ ପ୍ରତିକ୍ରିୟା କୁନ୍ତି ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କର ଶିକ୍ଷକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଘରୋଇ ସ୍କୁଲ ନୁହେଁ ଗୋଟେ ସରକାରୀ ସ୍କୁଲ ଏବଂ ଏହି ସ୍କୁଲରେ ପାଠ ପଢ଼ି ଜଣେ ଚାଷୀ ପରିବାରର ଝିଅ ଆଜି ବ୍ଲକ୍ ଟପର୍ ହୋଇଛନ୍ତି ନିହାତି ଭାବରେ ଏହା ଗୋଟିଏ ଗର୍ବର କଥା ତ ଧରିତ୍ରୀ ପରିବାର ପକ୍ଷରୁ ଆମେ କୁନ୍ତି ସାହୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ପୀତାମ୍ବର ସାହୁ ଧରିତ୍ରୀ ଲାଇଭ ହ୍ୟାଲୋ 10th ଏକ୍ଜାମିନର୍ସ ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ କଲ୍ 9438782020